ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଦୁଇ ସାଙ୍ଗ ମଦନ ଓ ପଦନ ଦୁଇ ଜଣ ସହରକୁ ଯାଉଥିଲେ। ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେମାନେ କଥାବାର୍ତ୍ତା ହୋଇ ଯାଉ ଯାଉ ବାଟରେ ଗୋଟିଏ ବିରାଟକାୟ ଭାଲୁକୁ ସେମାନେ ଦେଖିଲେ। ଯଦି ଭାଲୁ ସେମାନଙ୍କୁ ଆକ୍ରମଣ କରେ, ତେବେ ସେମାନେ କ'ଣ କରିବେ? ନିଜ ନିଜର ପ୍ରାଣକୁ କିଭଳି ରକ୍ଷା କରିବେ? ବର୍ତ୍ତମାନ ଭାଲୁ ଆସି ଆମ ଦୁଇ ଜଣଙ୍କୁ ଆକ୍ରମଣ କରିବ ଆଉ ଆମ ଦୁଇ ଜଣଙ୍କୁ ମାରି ପକାଇବ। ମଦନ ବହୁତ ଚାଲାକ ଥିଲା। ସେ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା। ସେ ଗୋଟିଏ ଗଛ ଉପରେ ଚଢ଼ିଗଲା। ସେ ଟିକିଏ ବି ପଦନ ପାଇଁ ଚିନ୍ତା କଲା ନାହିଁ। ପଦନ ଏକୁଟିଆ କିଭଳି ଭାଲୁର ସମ୍ମୁଖୀନ ହେବ, ଇତ୍ୟାଦି ଇତ୍ୟାଦି। ପଦନ ବହୁତ ସାଧାସିଧା ପିଲା ଥିଲା। ନା ସେ ଜୋରରେ ଦୌଡ଼ି ପାରୁଥିଲା, ନା ସେ ଗଛରେ ଚଢ଼ି ପାରୁଥିଲା। ସେ ଥରେ ଶୁଣିଥିଲା ଯେ ଭାଲୁ କେବେ ମଲା ଜୀବଜନ୍ତୁକୁ ଖାଏ ନାହିଁ। ସେ ଆସି ମଲା ଜୀବଜନ୍ତୁଙ୍କ ପାଖରେ ପହଞ୍ଚି ଟିକେ ଶୁଙ୍ଘି ପଳାଇ ଯାଏ। ଏତିକିରେ ସେ ଭାଲୁ ଆସିବା ଆଗରୁ ଶ୍ୱାସ ବନ୍ଦ କରି ମାଟିରେ ଶୋଇପଡ଼ିଲା। ଏଭଳି ଅଭିନୟ କଲା ଯେ ଯେମିତି ପଦନ ସତରେ ମରିଯାଇଛି। ଏହି ସମୟରେ ଭାଲୁ ପଦନ ପାଖକୁ ଆସିଲା। ସେ ବହୁତ ସମୟ ଯାଏଁ ତାର ମୁହଁ, ନାକ ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗକୁ ଶୁଙ୍ଘି ଜାଣି ପାରିଲା ଯେ ସେ ସତରେ ମରିଯାଇଛି। ତେଣୁ ଭାଲୁଟି ପଦନକୁ ଛାଡ଼ି ଚାଲିଗଲା। ଭାଲୁ ଯିବା ପରେ ସେଇ ଚାଲାକ ମିତ୍ର ମଦନ ଆସି ସେଠାରେ ପହଞ୍ଚିଲା। ନିଜର ସିଧାସାଦା ମିତ୍ର ପଦନ ପାଖକୁ ଆସିଲା ଆଉ ହସି ହସି କହିଲା, "ତୁମେ ତ ଭାଲୁ ସହିତ ବନ୍ଧୁତା କରି ପକାଇଲ।" ମଦନ କହିଲା, "କହିଲ ଦେଖି, ଭାଲୁ ତୁମ କାନ ପାଖରେ କ'ଣ ସବୁ କହୁଥିଲା?" ପଦନ କହିଲା, "ସେ କଥା ମୋତେ ପଚାରନା। ଭାଲୁ ମୋ କାନରେ କ'ଣ ସବୁ କହିଗଲା ବୋଲି ସେ ଯାହା କହିଲା, ବହୁତ କାମର କଥା।" ମଦନ ପୁଣି କହିଲା, "କୁହ ତ ବନ୍ଧୁ, ମୋତେ ମଧ୍ୟ କୁହ। କ'ଣ ତୁମ ତୁମର ପରମ ବନ୍ଧୁ ପାଖରେ ମଧ୍ୟ କହିବ ନାହିଁ? ମୋ ପାଖରେ ପୁଣି ଅଛପା ରଖୁଛ?" ପଦନ ଉତ୍ତର ଦେଲା, "ଆଚ୍ଛା, ତାହେଲେ ଶୁଣ। ଭାଲୁ ମୋ କାନରେ ଏଇ କଥା କହିଲା ଯେ ଯେଉଁ ବନ୍ଧୁ ବିପଦରେ ପଡ଼ିଥିବା ସମୟରେ ଉପସ୍ଥିତ ନ ରୁହେ, ବିପଦରେ ଛାଡ଼ିକରି ଚାଲିଯାଏ, ସେ ବନ୍ଧୁ ପ୍ରକୃତ ବନ୍ଧୁର ପଦବାଚ୍ୟ ନୁହେଁ। ତା ଉପରେ ଭରସା କରିବା ଉଚିତ ନୁହେଁ। ବନ୍ଧୁ ଯିଏ ସେ ବିପଦରେ ସାହାଯ୍ୟ କରିବା ପାଇଁ ଧାଇଁ ଆସେ, ସେ ହିଁ ପ୍ରକୃତ ବନ୍ଧୁର ପଦବାଚ୍ୟ।" ସାଙ୍ଗମାନେ, ଆଜିର ଏଇ ଛୋଟ ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଧନ୍ୟବାଦ।